ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଆ କବିତାଟେ ନେଇକି ଆସିଛି, ଯାହାର ଶୀର୍ଷକ ହେଲା ଜରାଶ୍ରମର ଲୁହ। ଆଶା କରୁଛି ଆପଣ ସମସ୍ତଙ୍କୁ କବିତାଟି ଭଲ ଲାଗିବ ବୋଲି। ତାହେଲେ ଆସନ୍ତୁ ଶୁଣିବା ସେହି କବିତାଟି। ସମ୍ୟକ ଭାବରେ ସରି ସରି ଆସୁଥିବାରୁ ନା ତାର ସଂସାର। ଆଉ ଏଠି ସୂର୍ଯ୍ୟୋଦୟ ଠାରୁ ପୁଣି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସରି ସରି ଆସେ ଆମ ଜୀବନର ଗୋଟେ ଗୋଟେ ଦିନ। ଆଉ ପାଖେଇ ବି ଆସେ ସେଇ ଶେଷ ଶୟନର ମୁହୂର୍ତ୍ତ। ଆଉ ଏଇବେଳେ ମନ ଚାହେଁ ଟିକେ ଶାନ୍ତି, ସ୍ନେହ ଆଉ ଆପଣା ଲୋକଙ୍କ ଭିଡ଼ରେ ନିଜକୁ ହଜେଇ ଦେବାକୁ। କିନ୍ତୁ ଯଦି ଏ ସମୟରେ ଆପଣେଇବାକୁ ହୁଏ ମାନସିକ ଚାପକୁ, ଯନ୍ତ୍ରଣାକୁ ଆଉ ଦୁଃଖକୁ, ତେବେ କେମିତି ଲାଗେ? ଅଭିମାନର ସବୁ ଲୁହ ଆଉ କୋହ ଝରିପଡ଼େ ସେଇ ପରମ କାରୁଣିକ ଭଗବାନଙ୍କ ଉପରେ, କେଉଁ ଏକ ଅଜଣା ଆଶ୍ରମ ଭିତରେ, ଯାହାର ନାଁ ଜରାଶ୍ରମ। ଏ ଇନ୍ଦ୍ରଧନୁର ସିନା ସାତଟା ରଙ୍ଗ, ହେଲେ ଫଗୁଣର ରଙ୍ଗ ଅନେକ। ଆଉ ଏ ମଣିଷ ମନ ଫଗୁଣ ରଙ୍ଗରେ ରଙ୍ଗେଇ ହୋଇ ବୋଧେ କେତେବେଳେ ସଭ୍ୟତା ନାଁରେ ଶାନ୍ତିର ନିଶ୍ୱାସ ମାରେ ଅତି ଆପଣା ଲୋକକୁ ଆଶ୍ରମରେ ଛାଡ଼ି, ତ କେତେବେଳେ ବାହାବା ନେବାକୁ ଗଢ଼ି ଚାଲେ ମନ୍ଦିର ଆଉ ମସଜିଦ୍। ଜୀବନ୍ତ ଦେବତାକୁ ଅସହାୟ କରି, ବେଖାତିର କରି ସେ ପାଷାଣ ଦେବତାକୁ ଫୁଲ ଚନ୍ଦନ ଦେଇ ନିଜ ଭକ୍ତିଭାବର ପ୍ରଦର୍ଶନ କରେ। ସତରେ ସତରେ କ'ଣ ଏଥିରେ ପୁଣ୍ୟ ମିଳେ? ଛାଡ଼, ସେ କଥା ସେମାନେ ହିଁ ଜାଣିଥିବେ। କିନ୍ତୁ କେହି କେବେ ଚିନ୍ତା କରିଛନ୍ତି କି ଜରାଶ୍ରମ ବି ବାହୁନି ବାହୁନି କାନ୍ଦିପାରେ ବୋଲି? କେହି କେବେ ତାର ସେ ଲୁଣିଆ ଲୁହକୁ ମାପିଛନ୍ତି ନା କେହି କେବେ ତା ମମତାର ମୂଲକୁ ମୂଲଚାଲ କରିଛନ୍ତି? ଥରୁଟେ ଚାହାନ୍ତୁ ସେଇ ନିରୀହ ଆଖିରେ କେତେ ପ୍ରଶ୍ନବାଚୀ। ଥରୁଟେ ବୁଝିବାକୁ ଚେଷ୍ଟା କରନ୍ତୁ ସେମାନଙ୍କ ଥରିଲା ଓଠର ଅକୁହା ଭାଷାର ଅର୍ଥ। ଥରୁଟେ ହାତ ଧରି ତାଙ୍କର ବାଟ ଚଲେଇ ନିଅନ୍ତୁ, ଠିକ୍ ଯେମିତି ତମ ଛୋଟବେଳେ ସେମାନେ କରୁଥିଲେ। ଟିକେ ଭାବନ୍ତୁ ତ ଦେଖି, ଟଙ୍କା ଦେଇ ସିନା ସବୁ କିଣି ହୁଏ, କିନ୍ତୁ କିଣି ହୁଏ ନା ଅତି ଆପଣା ଲୋକର ସ୍ନେହ। ବୟସର ଆଧିକ୍ୟରେ ଅଦରକାରୀ ମନେ ହେଉଥିବା ଏ ମଣିଷମାନେ ତମ ବୟସର ତାରୁଣ୍ୟରେ ତ ତମକୁ କେବେ ଅଦରକାରୀ ଭାବିନଥିଲେ। ଆଖି ବୁଜି ମାତ୍ର ଗୋଟିଏ ମୁହୂର୍ତ୍ତ, ଗୋଟିଏ ମୁହୂର୍ତ୍ତ ଏଥିପାଇଁ ଚିନ୍ତା କରନ୍ତୁ ତ, ଆଉ ଥରୁଟେ ପୋଛି ଦିଅନ୍ତୁ ସେ ଜରାଶ୍ରମର ଲୁହ, ସେ ଜରାଶ୍ରମର ଲୁହ। ଧନ୍ୟବାଦ।